ପାପ ଶରୀର ଦ୍ୱାରା ନୁହେଁ, ଆମ ଖରାପ ଚିନ୍ତା ବା ମନ ଦ୍ୱାରା ହୋଇଥାଏ। ଗଙ୍ଗା ଶରୀରକୁ ଧୋଇଥାଏ, ମନକୁ ନୁହେଁ। ଯିଏ କର୍ମକୁ ବୁଝିସାରିଛି, ତାକୁ ଧର୍ମକୁ ବୁଝିବାର ଆବଶ୍ୟକ ନାହିଁ। କୋଉଠି ନା କୋଉଠି କର୍ମଫଳର ଭୟ ସମସ୍ତଙ୍କୁ ଥାଏ, ନହିଲେ ଗଙ୍ଗାନଦୀରେ ଏତେ ଭିଡ଼ କାହିଁକି? ସମ୍ମାନ ମିଳୁ କି ଅପମାନ, ଦୁଇଟି ଯାକ ହିଁ ଭଲ ହୋଇଥାଏ। କାରଣ ସମ୍ମାନ ଆଗକୁ ଯିବା ପାଇଁ ପ୍ରେରଣା ଦେଇଥାଏ ଆଉ ଅପମାନ ଭଲ ବାଟକୁ ଯିବା ପାଇଁ ଶିକ୍ଷା ଦେଇଥାଏ। ଗୋଟିଏ ନାରୀର ସବୁ ସମ୍ପତ୍ତି ଠାରୁ ତା ସ୍ୱାମୀ ହିଁ ତା ପାଇଁ ବଡ଼ ସମ୍ପତ୍ତି। ସବୁ ଅଳଙ୍କାର ମଧ୍ୟରୁ ତା ଶଙ୍ଖା ସିନ୍ଦୁର ହେଉଛି ତା ପାଇଁ ବଡ଼ ଅଳଙ୍କାର। ଜୀବନରେ କିଛି ଶିଖ ବା ନ ଶିଖ, ଆପଣ ମଣିଷ ଚିହ୍ନିବା ଭଲରେ ଶିଖନ୍ତୁ, କାହିଁକି ନା ମଣିଷମାନେ ଯେମିତି ଉପରକୁ ଦେଖାଯାଆନ୍ତି ସେମିତି ନୁହନ୍ତି। ସମ୍ମାନ ମାଗନ୍ତୁ ନାହିଁ, ବରଂ କାମ ଏମିତି କରନ୍ତୁ ସମ୍ମାନ ଖୋଜିକି ଆପଣଙ୍କ ପାଖକୁ ଆସିବ। ଧୈର୍ଯ୍ୟ ରଖ ଆଉ ପରିଶ୍ରମ ଜାରି ରଖ। ଭଲ ଜିନିଷ ହେବାକୁ ସମୟ ତ ଲାଗିଥାଏ, କିନ୍ତୁ ପରିଶ୍ରମର ଫଳ ଦିନେ ନା ଦିନେ ମିଳିଥାଏ। ଯିଏ କର୍ମକୁ ବୁଝିସାରିଛି, ତାକୁ ଧର୍ମକୁ ବୁଝିବାର ଆବଶ୍ୟକ ନାହିଁ। କୋଉଠି ନା କୋଉଠି କର୍ମଫଳର ଭୟ ସମସ୍ତଙ୍କୁ ଥାଏ, ନହିଲେ ଗଙ୍ଗାନଦୀରେ ଏତେ ଭିଡ଼ କାହିଁକି?